ଶକ୍ତି କେବେ ସୁନ୍ଦର ତ କେବେ ଭୟଙ୍କର। ତାଳଚେର ସ୍ଥିତ ମା ହିଙ୍ଗୁଳା ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ। ମାଙ୍କ ପୀଠ ଯେତିକି ପ୍ରାଚୀନ ସେତିକି ମଧ୍ୟ ବୈଚିତ୍ରମୟ। ଚୈତ୍ର ମାସର ଶୁକ୍ଳପକ୍ଷ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ପାଳନ କରାଯାଏ ମାଙ୍କର ବାର୍ଷିକ ଉତ୍ସବ। ସେହିଦିନ ମା ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ଧରି ପୂଜା ପାଆନ୍ତି। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ, ଯାହା ଗତକାଲି ଶେଷ ହୋଇଛି। ତେବେ ମା ଧାରଣ କରୁଥିବା ସମସ୍ତ ଆୟୁଧ ଖଡ଼ଗ ଚକ୍ର ତ୍ରିଶୂଳ ଆଦି ନବରାତ୍ରରେ ପୂଜା କରାଯାଇଥାଏ। 9 ଦିନ ଧରି ଚଣ୍ଡିପାଠ ଯଜ୍ଞ ମନ୍ତ୍ର ଶ୍ଳୋକ ସହ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ସେପଟେ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବଦିନାତ୍ମକ ଯାତ୍ରାର ଶେଷ ଦିନରେ ମାଙ୍କର ଆଶୀର୍ବାଦ ନେବା ସହ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ଅଗ୍ନିସ୍ୱରୂପା ମାଙ୍କ ଯାତ୍ରାରେ ସାମିଲ ହୋଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ତାଙ୍କ କରୁଣାରୁ ରାଜ୍ୟ ଓ ଦେଶ ଆହୁରି ସମୃଦ୍ଧ ହେବା ନେଇ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନୁଗୁଳରୁ କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।